ଏଣିକି ଆଉ ଲୌହ ଦାନମ କରିପାରିବନି ରକ୍ତର ଭୋଜି। ରେଳ ଧାରଣାରେ କଟି ଆଉ ଯିବନି ନିରୀହ ଜୀବଜନ୍ତୁଙ୍କ ଜୀବନ। ପଶୁଙ୍କ ସୁରକ୍ଷା ପାଇଁ ରେଳ ବିଭାଗର ବଡ଼ ନିଷ୍ପତ୍ତି। ଆପଣମାନେ ଦେଖିଥିବେ ଅଧିକାଂଶ ଦିନ ରେଳ ଧାରଣାରେ ଟ୍ରେନ୍ରେ କଟି ଅନେକ ଗାଈଗୋରୁ ହାତୀ ତଥା ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଜୀବନ ଯାଇଥାଏ। ତେବେ ଏସବୁ ଦୁର୍ଘଟଣା ଏଡ଼ାଇବା ପାଇଁ ରେଳ ବିଭାଗ ଧାରଣାର ଉଭୟ କଡ଼ରେ ନିରାପତ୍ତା ବାଡ଼ ଲଗାଇବା ପାଇଁ ନିଷ୍ପତ୍ତି ନେଇଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଖଡ଼ଗପୁର ରେଳ ନିରାପତ୍ତା ବାଡ଼ ପ୍ରକଳ୍ପ ପାଇଁ 202 କୋଟି ଟଙ୍କା ମଞ୍ଜୁର କରିଛି ବିଭାଗ। ତେବେ ସମ୍ବେଦନଶୀଳ ରେଳ ଧାରଣା ପାଖରେ ଏହି କାର୍ଯ୍ୟଗୁଡ଼ିକ କରାଯିବ। ଉଭୟ WW ମେଟାଲ ବିମ୍, କ୍ରାସ୍ ବ୍ୟାରିୟର ଏବଂ ଫିକ୍ସଡ୍ ନଟ୍ ଫେନ୍ସିଂ ବ୍ୟାରିୟର ଏହି ସମ୍ବେଦନଶୀଳ କ୍ଷେତ୍ରମାନଙ୍କରେ ନିର୍ମାଣ କରାଯିବ। ତେବେ ଫେନ୍ସିଂ ପାଇଁ ଏ ସ୍ଥାନଗୁଡ଼ିକ ସମ୍ବେଦନଶୀଳ ସ୍ଥାନ ଭାବେ ଚିହ୍ନଟ କରାଯାଇଛି, କାରଣ ରେଳ ଧାରଣା ଉଚ୍ଚତା ପ୍ରାୟ ଚଳପ୍ରଚଳ ଅଞ୍ଚଳର ଭୂମିସ୍ତର ସହିତ ସମାନ ରହିଛି, ଯାହାଦ୍ୱାରା ଗୃହପାଳିତ ପଶୁ ଏବଂ ଅନଧିକାର ପ୍ରବେଶକୁ ରେଳ ଟ୍ରାକ୍ ପାର ହେବା ପାଇଁ ବାରଣ କରାଯାଇପାରିବ। ଏହି ନିରାପତ୍ତା ବାଡ଼ କେବଳ ସୁରକ୍ଷିତ ଟ୍ରେନ୍ ଚଳାଚଳକୁ ସୁନିଶ୍ଚିତ କରିବ ତାହା ନୁହେଁ, ବରଂ ରେଳ ଧାରଣାକୁ ଅନଧିକୃତ ପ୍ରବେଶ, ରେଳ ଧାରଣା ନିକଟରେ ଗୋରୁ କିମ୍ବା ଗୃହପାଳିତ ପଶୁ ଚରାଇବା ଏବଂ ରେଳ ଲାଇନ୍ ନିକଟରେ ବଣୁଆ ଜନ୍ତୁଙ୍କର ଗତିବିଧି ଉପରେ ମଧ୍ୟ ଏହା ପ୍ରତିବନ୍ଧକ ଲଗାଇପାରିବ। ତେବେ ଏହି ବାଡ଼ ଦେବା କାର୍ଯ୍ୟକୁ ସୁନିଶ୍ଚିତ କରିବା ପାଇଁ ଏବଂ ଯେକୌଣସି ବ୍ୟାଘାତକୁ ଏଡ଼ାଇବା ପାଇଁ ରେଳ ମନ୍ତ୍ରଣାଳୟ ଟ୍ରାକ୍ ନିକଟରେ ନିଜ ସୀମା ମଧ୍ୟରେ ପ୍ରାଚୀର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।